ও নম ভগবাসুদেব নমস্কার আপন মানুষ স্বাগত করছে ইকস্ট বি পবিত্র ভাগবত জন্ম উপলক্ষে কিছু তথ্য আপন মান আগে মুর্পণ করি আজির এই পবিত্র দিন মহাভাগ্যর দিন অহোভাগ্যর দিন সর্বপ্রথমে নীলাদ্রিবিহারী শ্রী জগন্নাথ স্বামী নয়ন পথগামী ভগতী বারম্বার প্রণিপাত করে বা বিশ্ববাসীকর অন্তর্গতরে শ্রী জগন্নাথ সংস্কৃতির অতি বড় জগন্না দাস ভাগবতকৃত তা এবং ভাগবত के जन्म पाइला भागवत जन्म काईक पालन होते अध्याय किए किए लिखिं ए समस्त कारण तथ्य आपर्पण करायापी नमी नमा नमी नमस्ते गुरु देवस्वामी ಚರಣೇ ನಮಯಿ ಶ್ರೀ ಭಾಗವತ ಆರಂಭಯ ಶ್ರೀ ಭಾಗವತ ರತ್ನಾಕರ ಗೋವಿಂದ ಶ್ರೀಮುಖು ಬಹಾರರುಣಾರವರುಣಾಳಯ आनंद नंदकंद सचिदानंद सर्वोकतिक सतुर वार्ताभूषणा मरकृत्य चारण जीवनं प्रणय प्रमत हृदय विहार्य अंत्यामे श्रीजगन्नाथ कृत भाव ज्ञान वैराग्य तत्वर भंडार एकादश स्कंद विशिष्ट महर्षिद्वैपायन व्यास कृष्ण पायन व्यास ଶ୍ରୀମଦ୍ ଭାଗବତଙ୍କର ପ୍ରବକ୍ତା ମହର୍ଷି ସୁକଦେବ ଏବଂ ଶ୍ରୋତା ଚନ୍ଦ୍ରବଂଶୀ ସମ୍ରାଟ ମହାରାଜ ପରୀକ୍ଷିତ ଭାବଭକ୍ତିରେ ପରିପୂର୍ଣ୍ଣ ଭାଗବତଙ୍କର ଅମୃତବାଣୀ ଶ୍ରବଣ କରି ପରୀକ୍ଷିତ ମହାରାଜ ବ୍ରହ୍ମ ବିଷାପୁର ମୁକ୍ତ ହୋଇଥିଲେ ବିଭୁକୃପା ପ୍ରାପ୍ତି ପାଇଁ ଭକ୍ତି ହିଁ ସୁଗମ ପଥ ଯାହା ଶ୍ରୀମଦ୍ ଭାଗବତରେ ଲିପିବଦ୍ଧ ହୋଇଅଛି ଏହା ହରଣ ଯୁଦ୍ଧ ବଂଶ ଇତ୍ୟାଦି ପରି କୌଣସି ଏକ ନିର୍ଦ୍ଧିଷ୍ଟ ବିଷୟବସ୍ତୁ ଉପରେ କେବଳ ଆଧାରିତ ନୁହେଁ ମଣିଷ ଯେପରି ଜୀବନର ସୀମିତ ସମୟ ମଧ୍ୟରେ ଭକ୍ତିଭାବ ଜାଗ୍ରତ କରି ଅତି ସରଳ ଉପାୟରେ ଭକ୍ତି ଉପାୟରେ ଭାବ ଉପାୟରେ ବିଶ୍ୱାସ ଉପାୟରେ ବିଭୁକୃପା ଲାଭ କରିପାରିବ ତାହାର ଏକ ପଥ ପ୍ରଦର୍ଶକ ହେଉଛନ୍ତି ଶ୍ରୀମଦ୍ ଭାଗବତ କହିବା କରିବା ଭାବିବା ଏ ସବୁରି ସମାନତାରେ ଭକ୍ତି ଭାବର ସୃଷ୍ଟି ଭକ୍ତିର ନଅ ଗୋଟି ସ୍ୱରୂପ ଯାହା ନବଦା ଭକ୍ତି ଭାବେ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପଦ ସେବନ ଅର୍ଚ୍ଚନା ବନ୍ଦନ ଦାସ୍ୟ ସାକ୍ଷମାତ୍ମ ନିବେଦନ ଶ୍ରବଣ କୀର୍ତ୍ତନ ସ୍ମରଣ ଚରଣ ସେବନ ଅର୍ଚ୍ଚନ ଭାବାର୍ଥ ଏହାର ହେଲା ଭଗବାନ ବିଷ୍ଣୁଙ୍କର ନାମ ପରୀକ୍ଷିତ ମହାରାଜ ଶ୍ରବଣ କରି ମୁକ୍ତି ପାଇଲେ ସୁକମୁନିଙ୍କର କୀର୍ତ୍ତନ ଲାଭ ପ୍ରାପ୍ତ କରି ସେ ମୁକ୍ତି ପାଇଲେ ପ୍ରହ୍ଲାଦଙ୍କ ପକ୍ଷେ ସ୍ମରଣ ଲକ୍ଷ୍ମୀଙ୍କର ପକ୍ଷେ ପାଦ ସେବନ ପୃଥ ରାଜାଜାଙ୍କଠାରୁ ଆମେ ଶିଖିବା ଅର୍ଚ୍ଚନର ଭକ୍ତି ଏବଂ ଅକ୍ରଙ୍କଠାରୁ ବନ୍ଦନ ହନୁମାନଙ୍କ ପରି ଦାସୀୟ ଅର୍ଜୁନଙ୍କ ପରି ସଖା ଭାବ ଏ ନବତା ଭକ୍ତିର ଭାବର ଆଉ ଅନେକ ଥିଲେ ହିଁ ଏମାନେ ଅଗ୍ରଗଣ୍ୟ ଏମାନଙ୍କୁ ଆମେ ଅନୁକରଣ କରିପାରିବା ବଳିରାଜାଙ୍କ ପରି ଆତ୍ମ ନିବେଦନ ମଧ୍ୟ କରିପାରିବା

ଓ ରଚିତ ଶ୍ରୀମଦ୍ ଭାଗବତ ଶୁଣାଇ ନିଜର ଗୁଜୁରାଣ ମେଣ୍ଟାଉଥାଏ ବା ମେଣ୍ଟାଉଥାନ୍ତି ପନ୍ଦରଶହ ଶତାବ୍ଦୀ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ କଳିଙ୍ଗା ଆଧିପତି ଗଜପତି ମହାରାଜ ଶ୍ରୀ କପିଳେନ୍ଦ୍ର ଦେବଙ୍କର ରାଜତ୍ଵ ଦୃଢ଼ ଶାସନ ବ୍ୟବସ୍ଥାରେ ଶ୍ରୀମନ୍ଦିରର ଖ୍ୟାତି ଦ୍ୱିଗୁଣିତ ହେବା ସହ ପ୍ରଜାମାନଙ୍କ ଆଧ୍ୟାତ୍ମିକ ଚିନ୍ତନ ଚରମ ସୀମାରେ ପହଞ୍ଚିଥିଲା ଗଜପତିଙ୍କର ନାମରେ ନାମିତ ବ୍ରହ୍ମଗିରି ନିକଟସ୍ଥ କପିଳେଶ୍ୱରପୁର ଶାସନ ନିବାସୀ ସଂସ୍କୃତ ଶାସ୍ତ୍ରବିଦି ନରୋତ୍ତମ ଦାସ ଶ୍ରୀମନ୍ଦିରରେ ପୁରାଣ ପଣ୍ଡା ଭାବେ ସେବାପ୍ରାପ୍ତି ହୋଇଥିଲେ ତତ୍ ସମୟରେ ଉତ୍ତରାଧିକାରୀ ସୂତ୍ରରେ ତାଙ୍କର ପୌତ୍ର ଭଗବାନ ଦାସଙ୍କୁ ଏହି ସେବା ମିଳିଥିଲା ଦୀର୍ଘଦିନ ସନ୍ତାନ ସନ୍ତତି ନ ହେବାରୁ ତାଙ୍କର ପତ୍ନୀ ପଦ୍ମାବତୀ ବହୁ ଦୁଃଖିନୀ ଥିଲେ ନିଜ ସାହିରେ ଏବଂ କୁଟୁମ୍ବା ଆଦିରେ ବନ୍ଧ୍ୟା ଜନିତ ଅନେକ ଅପମାନ ତଥା କୁଚାରଟନା ସହି ନ ପାରି ସ୍ୱାମୀ ଭଗବାନ ଦାସଙ୍କ ସାଥିରେ ଶ୍ରୀକ୍ଷେତ୍ର ଆସି ଗରୁଡ଼ ସ୍ତମ୍ଭ ପାଖରେ ମହାପ୍ରଭୁଙ୍କ ଶରଣାଗତ ହେଲେ କୋଟି କୈବଲ୍ୟନାଥଙ୍କର ଅପାର କରୁଣାରୁ ଏହାର ଠିକ୍ ଏକ ବର୍ଷ ପରେ ଚଉଦଶହ ନବେ ଖ୍ରୀଷ୍ଟାବ୍ଦ ଭାଦ୍ରବ ମାସ ଅନୁରାଧା ନକ୍ଷତ୍ର ଯୁକ୍ତ ପବିତ୍ର ରାଧାଷ୍ଟମୀ ତିଥିରେ ମଧ୍ୟାହ୍ନ ସମୟରେ ବିଷ୍ଣୁ ଅଂଶ ନେଇ ଗୋଟିଏ ପୁତ୍ର ଜନ୍ମ ହେଲେ ଏହି ଯୋଗ ଜନ୍ମା ପୁତ୍ର ପିତାମାତା ଦୁଇ ଜଣ ପୁତ୍ରଟିକୁ ମହାପ୍ରଭୁଙ୍କୁ ଅର୍ପଣ କରି ତାଙ୍କ ନାମ ଦେଇଦେଲେ ଜଗନ୍ନାଥ ଚାରି ବର୍ଷ ଚାରିମାସ ଚାରି ଦିନରେ ବିଧି ମତେ ଖଡ଼ି ଛୁଆଁ ସାତ ବର୍ଷ ସାତମାସ ସାତ ଦିନରେ ଯଜ୍ଞ ପବିତ୍ର ଧାରଣ ବ୍ରାହ୍ମଣ ପୁତ୍ର ବ୍ରତର ସଂସ୍କାର ଆଦି କର୍ମ ସରିଲା ଦୈନିକ ନିଜ ପିତାମାତାଙ୍କ ସହ ଜଗନ୍ନାଥ ପାଞ୍ଚକୋଷ ପାଦରେ ଚାଲି ଚାଲି ପୁରୁଷୋତ୍ତମ ଯାଇ ଶ୍ରୀମନ୍ଦିରରେ ନିଜର କୌଳିକ କର୍ମ ପୁରାଣ ପାଠରେ ମନୋନିବେଶ କଲେ ପିତାଙ୍କ ପରି ଚାହୁଁ ଚାହୁଁ ସମସ୍ତ ବେଦ ପୁରାଣ ଆଦିରେ ତାଙ୍କର ପାରଦର୍ଶିତା ବଢ଼ିବାରେ ଲାଗିଲା ବଡ଼ ବିଚିତ୍ର ଏ ଜଗତ ଠାକୁରଙ୍କର ଲୀଳା ଯେଉଁମାନଙ୍କୁ ନେଇ ମହାପ୍ରଭୁ ଲୀଳା ରଚନା କରିବେ ଇନ୍ଦ୍ରତୁଲ୍ୟ ତେଜବନ୍ତ ରାଜା ଇନ୍ଦ୍ରଦୁମ୍ନଙ୍କ ପରି ମୋର ବୋଲି କହିବାକୁ ତାହାର କାହାକୁ କହିବେ ନା ରଖିବେ ନାହିଁ ଯେ ମୁଁ କଲା ଯେ ମୋର କଲା ଏ ସଂସାରରୁ ସେ ଚାଲିଗଲା ଜଗନ୍ନାଥ ଦାସଙ୍କର କ୍ଷେତ୍ରରେ ମଧ୍ୟ ତାହା ହିଁ ପ୍ରଭୁ କଲେ ପନ୍ଦର ବର୍ଷ ବୟସରେ ଜଗନ୍ନାଥଙ୍କ ପିତା ସ୍ୱର୍ଗାରୋହଣ କଲେ ବିଧବା ମାଆଙ୍କୁ ଧରି ଜଗନ୍ନାଥ ଶ୍ରୀକ୍ଷେତ୍ର ଚାଲିଆସିଲେ ପରେ ପରେ ନିଜକୁ ବୈଷ୍ଣବ ଧର୍ମରେ ଦୀକ୍ଷିତ କରି ନିଜର ନାମ ଜଗନ୍ନାଥ ଦାସରୁ ଜଗନ୍ନାଥ ଦାସରୁ ଜଗନ୍ନାଥ ଦାସକୁ ପରିବର୍ତ୍ତନ କଲେ ବା ତାଲେଶ୍ୱରରୁ ଦନ୍ତେଷକୁ ପରିବର୍ତ୍ତନ କଲେ ମା' ପଦ୍ମାବତୀ ଅନେକ ସମୟ ଶ୍ରୀମନ୍ଦିରରେ ପୁରାଣ ଶାସ୍ତ୍ର ସ୍ମରଣିକାରେ ସମୟ ବିତାଉଥିଲେ ତତ୍କାଳୀନ ସଂସ୍କୃତ ବିଦ୍ୱାନ ସମୂହ ବେଦଭାଷା ସଂସ୍କୃତରେ ଲିଖିତ ଭାଗବତକୁ ସଂସ୍କୃତ ଭାଷାରେ ହିଁ ବ୍ୟାଖ୍ୟା କରୁଥିଲେ ଏହି ଭାଷାରେ ପ୍ରବେଶ ନଥିବା ଅନେକ ଶ୍ରଦ୍ଧାଳୁ ଭାଗବତଙ୍କର ତତ୍ତ୍ଵାନ ଆହରଣରୁ ନିରୁପାୟ ହୋଇଥିଲେ ବା ବଞ୍ଚିତ ହୋଇଯାଉଥିଲେ पाई माता पद्मावती दुःखित मन प्रसंग पुत्र जगन्नाथ को कहिले बापा यी जो संस्कृत वेदवीती आचार्य भाषा साहित्य साधारण लोक मुझिप कष्ट हेछ निज भाषा ओडेर जदि भागवत तत्त्वज्ञान रचना करा जाई पारंता त समग्र उत्कलवासी कृतार्थ हे ब्रह्मज्ञानी पिपासु जगन्नाथ माता मर्म बेदना को समग्र ओडिया जातिर वेदना ज्ञान करी ମହାପ୍ରଭୁ ନୀଳାଦ୍ରିନାଥଙ୍କ ଶରଣ ପଶିଲେ ମାତାଙ୍କର ଆଜ୍ଞା ବୋଲି ଭାବିଲେ ଏବଂ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ପାଇ ତାଙ୍କରି ସମ୍ମୁଖରେ ଭାଦ୍ରପୂର୍ଣ୍ଣିମା ଦିନ ତାଳପତ୍ର ଖେଦା ଧରି ସଂସ୍କୃତ ଭାଗବତଙ୍କ ଛାୟାରେ ଲେଖି ଚାଲିଲେ ଲେଖି ଚାଲିଲେ ଲେଖି ଚାଲିଲେ କାଳଜୟୀ ନବାକ୍ଷରୀ ଓଡ଼ିଆ ଭାଗବତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସ୍ୱରଚିତ ଓଡ଼ିଆ ଭାଗବତଙ୍କ ନବାକ୍ଷରୀ ଛବ୍ଦକୁ ଗାୟନ କରି ଶ୍ରଦ୍ଧାଳୁମାନଙ୍କୁ ଶୁଣାଇଲେ તર અમૃત બોળા કંઠરે ઓડિયા ભાગવતર આબૃત્તિ શ્રવણ પણ બટગણેશ પાખે પ્રબળ શ્રદ્ધાળુ સંખ્યા વૃદ્ધિ હલા વૃદ્ધિલા સમ મંત્રમુગ્ધ હોવા લાગે અન્ય સંસ્કૃત વિદ્વાન તથા સમાજર કઠોરપંને ઉપહાસ કલે તથા બહુ આકટ કટકણા વિરોધ કલે જગન્નાથ દાસ સરળ સમર્પિત સ્વભાવ દ્વારા એડાઈ એડાયાર સ્વરચિત ભાગવતરૂ જણા પડે ପଣ୍ଡିତେ ନ କରିବହାସ ତୁମ୍ଭ ଚରଣେ ମୋହିଁ ଦାସ ସେ ବୈ ସୁ ଜଣରେ ଏ ଦୋଷ କ୍ଷମା କରୁହି ନ ପାମର ଯେ ମୂଢ଼ ସାଧୁଙ୍କ ସଙ୍ଗେ ଅସବଣୁ ପାମର ବୃଦ୍ଧି ତୁଚ୍ଛ ଭାଷା କେବଳ କୃଷ୍ଣ ରେ ଭରସା ନିଜକୁ ସମର୍ପଣ କରିଦେଲେ ଭକ୍ତ କବି ଜଗନ୍ନାଥ ଦାସଙ୍କର ନବାକ୍ଷରୀ ଓଡ଼ିଆ ଭାଗବତ समग्र भारतवासी आध्यात्मिक चेतना को भक्ति रसर प्लावित करू गरुए सन्धारे श्रीजीको दर्शन परे बेढास्थित बटगणेशखे जगन्ना दास भक्ति भाग भरा नवाक्षरे ओडिया भागवत र आवृत्ति शुनि ततस्थ हुगले बा ताजबुगले समस्ते संस्कृत भागवत आहुरी सुमधुर तथा आकर्षणीय कि भक्त जगन्ना दास श्रीकृष्णको लीलामृत उपस्थना गरु स्वयं श्रीकृष्ण चंद्र अत अत कही भक्त जगन्नाथ दास कुधरी को आरंभ कले चैतन्य चैतन्यू भक्त जगन्नाथ दास है अत बड़ी जगन्ना दास ओडिया जातिर ओडिया भाषार सर्वोपरि ओड़िया संस्कृति स्वतंत्र परिचयला अति बड़ी जगन्नाथ दास कुरुतन वाखरी ओडिया भागवत ओडिया मानव मानवधर्मर मूल उत्सव तथा प्राणर प्राण चेतनार चेतना महाप्रभु श्री श्रीजगन्नाथ नित्य निवास स्थान नवाक्षरि भागवत बोली जनमानस प्राधान्य लाभ कला गाँ गाँवें भागवत टुंगी कथा कथा के भागवत रूप दे उदाहरण देवा साधारण बहु भाव व्यवहार है जहाँ अद्यावधि प्रचलित अच्छी तो भागवत गादी वे तो। एवं मध्य गाँ मान विराजित केतक जगह विशेषकर प्राचीन दी अववाहिके भागवत तो मेलन मान गाँ गाँवें हे सर्जन ଜନାଶ୍ରୁତିରେ ପ୍ରସାରିତ ଅଛି ଯେ ଅତିବଡ଼ି ଜଗନ୍ନା ଦାସ ଓଡ଼ିଆରେ ଭାଗବତ ଲେଖିବା ପରେ ଏହି ବିଶାଳ ଗ୍ରନ୍ଥର ସଂଶୋଧନ ତଥା ଏହାର ବ୍ୟାକରଣ ଜନିତ ମାର୍ଜନ ମଧ୍ୟ କିଏ କରିପାରିବ ବୋଲି ମନରେ ଚିନ୍ତା କରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର କୁଆଡ଼େ ଶରଣାପନ୍ନ ହୋଇଥିଲେ ଏହି କାର୍ଯ୍ୟ କରିବା ପାଇଁ ବ୍ରହ୍ମଗିରି ନିକଟସ୍ଥ କାଣ୍ଡଗୋଦା ଗାଁରେ ଭକ୍ତ ମନେଇ ସାହୁଙ୍କର ଶରଣାପନ୍ନ ହେବାକୁ ମହାପ୍ରଭୁ କୁଆଡ଼େ ସ୍ୱପ୍ନାଦେଶ କରିଥିଲେ ଭକ୍ତ ଜଗନ୍ନାଥ ଦାସ ଲିଖିତ ତାଳପତ୍ର ଖେଦ ତକ ଗଣ୍ଠିଲି ଧରି କାଣ୍ଡଗଦା ଅଭିମୁଖେ ପରଦିନ ସକାଳୁ ବାହାରିଲେ ସନ୍ଥ ଯୋଗୀ ଭକ୍ତମାନ ଏମାନେ ସମସ୍ତେ ଯୋଗ ଜନ୍ମା ତୁଳସୀ ଯେମିତି ଦୁଇ ପତ୍ରରୁ ବାସିଲା ପରି ବାଳୁ ତ ବେଳୁ ଏମାନେ ଭଗବତ ଆଶୀର୍ବାଦ ପ୍ରାପ୍ତ ଭକ୍ତ ମନେଇଙ୍କ କ୍ଷେତ୍ରରେ ତାହା ମଧ୍ୟ ଘଟିଲା ଏକଥା ଗହିର ମଥାରେ ବୁଲୁ ବୁଲୁ ଗୋଟିଏ ବଗ ଯନ୍ତ୍ରଣାରେ ବିକୃତ ଭାବ ରାବ କରୁଥିବାର ବାଳକ ମନେଇ ଦେଖିବାକୁ ପାଇଲେ ବଗର ଅଙ୍ଗଭଙ୍ଗିରୁ ଜାଣିପାରିଲେ ଯେ ତା ତଣ୍ଟିରେ ମାଛ କଣ୍ଟା ଲାଗିଛି ଏହି ଦୃଶ୍ୟଟି ଦେଖି ମନେଇଙ୍କ ଆଖିରୁ ଲୁହ ଛଳଛଳ ହୋଇ ବହିଗଲା ସେହି ବିଲ ହିଡ଼ ମୁଣ୍ଡରେ ବସି ପଡ଼ି ମହାପ୍ରଭୁଙ୍କୁ ବ୍ୟାକୁଳ ଭାବରେ ପ୍ରାର୍ଥନା କଲେ ଏଡ଼ିକି ବକଟେ ପିଲାର ଏମିତି ନିଷ୍କାମ ପ୍ରାର୍ଥନା ତାହା ଶୁଣି ବଗ ଭଳି ଏକ ଇତର ପ୍ରାଣୀ ଲାଗି ତା ମନରେ ପୁଣି ଏତେ ଦୟା ବଡ଼ ଦୟାବନ୍ତ ନିଷ୍କାମ କାଳିଆ ସାମ୍େ ମନେଇକୁ ସ୍ମରଣ କରାଇ ଦେଇ କହିଲେ ମନେଇ ତୁ ସେଇ ହିଡ଼ରେ ବସି ତୋ ନିଜ ନାମ ଜପ କରିଦେ ଦେଖିବୁ ବଗ ତଣ୍ଟିରୁ କଣ୍ଟା ବାହାରିଯିବ ସେଦିନ ତାହା ହିଁ ହୋଇଥିଲା ଏହି ଘଟଣା ଆରେ ଟିର ସ୍ୱାକ୍ଷର ବହନ କରି ଆଜି ବି ମଧ୍ୟ ତଣ୍ଟିରୁ ମାଛ କଣ୍ଟା ବାହାର କରିବା ପାଇଁ ଅଭ୍ୟର୍ଥ ତଟୁକା ମନ୍ତ୍ର ରୂପେ ପିଢ଼ି ପରେ ପିଢ଼ି ଚିଲିକା କୂଳର ଗାଁ ଗଣ୍ଡାରେ ଅଭ୍ୟାସ ହୋଇ ଆସୁଅଛି କାଣ୍ଡଗୋଦାର ମନେଇ ସାହୁ ତଣ୍ଟିରୁ କଣ୍ଟା ଚା ବାହାରିଯାଉ ସେହି ନିରୀହ ବାଳୁ ତ ମନେଇ ବଡ଼ ହେବା ସଙ୍ଗେ ସଙ୍ଗେ ଘଟିଚାଲୁଥିଲା ଆହୁରି ଅନେକ ଅନେକ ଅଲୌକିକ ଘଟଣାମାନ ଏବଂ ସମୟାନୁକ୍ରମରେ महाप्रभु श्री श्रीजगन्नाथ अन्य भक्त तथा सिद्ध पुरुष भाव मनई साहू से ही अंचल प्रसिद्ध लाभ कले दिन प्रहर से दिन जगन्नाथ दास कांडगोदा गाँव में पहुँची भक्त मनई साहू घ चिन्ह कठिन है दिन दी प्रहर है कि मनई धान बिल फेरी ना दास पेण अपेक्षा कले किसी समय पर कई जण आ प्रणाम हो पचारे गोसाई केत आँचल ସକାଳୁ ସକାଳୁ ମଠାରୁ ବାହାରି ଆସିଲ ପରା ହଉ ହଉ ଘର ଭିତରକୁ ଆସନ୍ତୁ ଡାକିଲା ନାହାଣିଆ ଖରାଟାରେ ଆଉ କେତେ ସମୟ ବାହାରେ ଠିଆ ହୋଇ ରହିବେ ଆଶ୍ରମିତ ତଥା ପ୍ରଶ୍ନବାଚୀ ନୟନରେ ଅଗତ୍ୟା ଗୋସାଇ ନୂଆଣିଆ ଚାଳଛପର ଘର ଭିତରକୁ ପ୍ରବେଶ କରୁ ପଚାରିଲେ ଆପଣ ମୁଁ ମନେ ସାହୁ କାଲି ରାତିରୁ ମୁଁ ଜାଣିଛି ଆପଣ ସୁରକ୍ଷିତ ଭାଗବତ ପାଣ୍ଡୁଲିପି ଆଣି ମୋ ଘରକୁ ଆସିବେ ବୋଲି ଅଗଣାରେ ଗୋସାଇଁଙ୍କ ପାଦ ଧୌତ କରି କୁଷା ଆସନରେ ବସାଇ ଦୁଇ ପହର ଭୋଜନ ପାଇଁ ଅନୁରୋଧ କରିଛନ୍ତି ମନେଇ ଖରାବେଳ ଗୋସାଇଙ୍କ ତୁଣ୍ଡ ମଧ୍ୟ ଶୁଖି ଯାଉଥାଏ ଅଗତ୍ୟା ଗୋସାଇଙ୍କର ରାଜି ନଥିଲେ ମଧ୍ୟ ରାଜି ହୋଇଗଲେ ଦୁଇ ଜଣଙ୍କ ପାଇଁ ଆସନ ସହ କଦଳୀପତ୍ର ପକାଇ ମନେଇ ଭୋଜନ ପାଇଁ ଡାକିଲେ ତାଙ୍କ ଧର୍ମପତ୍ନୀ ସବୁକିଛି ସହଯୋଗ କରିଥାନ୍ତି ଗୋସାଇଙ୍କ ପତ୍ର ପାଖେ ବସିଥାନ୍ତି ମନେଇ ମଞ୍ଜ କଦଳୀ ପତ୍ରରେ ଭାତ ମାଛ ତରକାରୀ କାଢ଼ୁ କାଢ଼ୁ କହିଚାଲିଥାନ୍ତି ଚିଲିକା କୂଳ ମଫସଲ ଗାଁ ଆଜ୍ଞା आमे सबु गाउँली मनिस एटि जहाँ मिला भोजन गरिजि कथा आमर जीविक माछ आम, कङ्कडा इत्यादि इत्यादि अन्न विहुने हंस हानि जोग साधी बाहेन चमकि पढि गोसै आमिषर बासन प्रश्वास तर रुद्ध हैपरि मन मन चिन्ता कले महाप्रभु एक विचित्र लीला य परीक्षा मनैको कथा आचार विचार व्यवहार सब महाप्रभुको ବାଙ୍କ ଧରର ରହସ୍ୟମୟ ହସ ପରି ତାଙ୍କୁ ଲାଗୁଛି ବୁଝିବି ନବିଜି ହେଉନାହିଁ ଧ୍ୟାନସ୍ଥ ହୋଇଗଲେ ଗୋସାଇଁ ଧ୍ୟାନରେ ତାଙ୍କର ଭାସି ଉଠିଲା ଶ୍ରୀମନ୍ଦିରର ଛବି ନୀଳଚକ୍ରର ଚକ ଛକ ଚକ ଛକ ଚକ ଛକ ଜ୍ୟୋତି ଏବେ ଏବେ ବଡ଼ ଦେଉଳରେ ଦ୍ୱିପହର ଧୂପ ଉଠିଛି ଅଭଡ଼ା ଡାଲିର ମହମହ ବାସ୍ନାରେ ଆନନ୍ଦ ବଜାର ମହକି ଉଠୁଛି କି ଆଶ୍ଚର୍ଯ୍ୟ ହାତ ଚାଲିବା ହୁଅନ୍ତୁ ଗୋସାହିଁ ଯେତେବେଳେ ମନେଇ କହିଲେ মনেই ঢাকেৰে গোচাইৰ ধান ভাঙি গেলা হেলে সেই ই কণ দেখুকি পত্ৰৰে বগডা উচুনা চাউল সাতিৰে মাছ তৰকাৰী কুকুৰা তৰকাৰী পৰিৱৰ্তে ধ্যানেৰে তুমি দ্বিপ্ৰহৰৰ ধূপ পঞ্চতি অভড়া অলপ অলপ হচি মনেই ক'ত হাত চা সেৱা কৰিব হুন্তু গোচাই কণ সব ভাবু সবুচেই চকাডোৰা ইছা কালি পাহণ্টা পহৰে মহাপ্ৰভু মতে আপোনাৰ এই আচে हेले हे मी अकिंचन जन ए निपट मफसल जगा जगन्नाथ दास आसंग भळी सुध वैष्टम तथ परमविष्णु भक्त को आप्यायत महा निकट महाप्रभू निजर निजमथ प्रकाश मो बंधु भावने ए सबुर व्यवस्था करजन सरला आचमनस स्वस्ती वाचरन कर गोसांई उठिले हस्त प्रख्याळनपे मनई साष्टांग द्डपे उतते हुंते गोसई की कुंडाई पकाई गदगद पकगद उठिले हे भक्त शिरोमणी ଆଉ ଲଜ୍ଜା ଦିଅ ନାହିଁ ଏସବୁ ପରୀକ୍ଷା ଥିଲା ଏସବୁ ମାୟା ଥିଲା ସବୁ ସେଇ ଲୀଳାମୟଙ୍କର ଇଚ୍ଛା ମୋତେ ଆଜ୍ଞା ଦେଇ ତୁମ୍ଭକୁ ମଧ୍ୟ ନିର୍ଦ୍ଦେଶ କରି କହିଛନ୍ତି ଏବେ ଆମ୍ଭ ଆସିବାର କାରଣ ନିବାରଣ କରିବା ହୁଅନ୍ତୁ ଭକ୍ତ ମନେ ସ୍ମିତହସି ଦେଇ କହିଲେ ଗୋସାଇଁ ବେଳ ତ ରତରତ ହେବା ଉପରେ ତୁମେ ଆପଣ ଆମ୍ଭ ଠାକୁର ଘରେ ତୁମ୍ଭ ଲେଖା ହୋଇଥିବା ତାଳପତ୍ର ଖେଦା ଥୋଇ ଦେଇ ଯାଅ ପ୍ରଭୁଙ୍କ ଆଜ୍ଞା ମୋତେ ସଂଶୋଧନ କାର୍ଯ୍ୟ ସମାପନ ହେବ जहा ज महाप्रभूं ईच्छा तहाही हो। जगन्ना दास दास सह मते पूरम बाहुडी आसिले पर परदिन सकाळ पुनश्च काममुखे जात्रा आरंभ कले दीप्रहर बेळूक पहचि देखिले भक्त प्रबर मनै ताऊ अपेक्षा करगन हो दासून देखी कहले गोसई प्रभूं आज्ञा मत जशोधन आबागत होईसारी आपण संशोधित लेखागुडिक नाही जपरे प्रबल आग्रह उत्कंठ आहे दास प्रथम ये उठाइ मुडे मि खोलि छंद कर चौतक्षरी छन्द छंद रे परिणत हुन्छ भाव पूर्वहरू इ कलपत्र खेदा गुडिकर महाप्रभु हस हस मुह समस्त जिज्ञासार अन्त घटाइ कर्ण गहोरे बारम्बार प्रतिध्वनित हुन्छ श्री भागवतंकर प्रकृत रे गान गानक स्वतः भक्त कवी जगन्नाथ दासखर निष्फत हला हेमय जपणं इच्छा ता ही होव आम्ही निमित्त मात्र नवाक्षरे श्रीमद भागवत ओडिया जा जीवन नैवेद्य स्वरूप एथे महर्षी व्यासदेवंकर अष्टादश पुराण साराश ब्रह्मसूत्र स्वतंत्र भावे अति अतिडी ग्रंथी जी अं तिनश पंसठी बा छष्ठी अध्याय बयाळस च भाग भिन्न भिन्न अध्याय તીની શો પંસઠી અધ્યાય વિશિષ્ટ ભાગવત ગ્રંથ સમુદાય બાર ખંડ સ્કંદરે વિભક્ત એકાદ સ્કંદ પર્ંત અતિવડી કૃતિ એ દ્વાદશ સ્કંદ અતિવડી નામરે ભક્ત કવિ મહાદેવ રચના કરી આ પ્રતિ ખંડરે દસ રૂરી અધ્યાય પ્રતિ અધ્યાય પચાસ રૂનશ છંદ અગાયન શ્રવણ પૂજન કલે પરમ માર્ગ બોલી दृढ विश्वास रही उत्कल संमेळन आनुकूल्य ओडिया भाषा आंदोलनर अन्यतम प्रधा पंडित गोपबंधु दास अवकाश चिंतार लिखी तणुबार स्कंद प्राकृत प्रबंध गीते कल परकाश थिबा जाय भाषा गायब ओडीशा कहे जगन्नाथ दास केतेर्मवीर केते, केते निज शिरो स्वदेशे स्वधर्म हिते असंख्य नास्तिक होवे प्रेमिक तुम्ही मधुमय गीते ଅବକାଶ ଚିନ୍ତା ପଣ୍ଡିତ ଗୋପବନ୍ଧୁ ଦାସ ଉତ୍କଳମଣି ସମୟାନୁକ୍ରମରେ ଅତି ବଢ଼ିଙ୍କ ନିକଟରେ ତତ୍ ସମୟ ଦୈନିକ ଜନସମାଗମ ବଢ଼ିବାକୁ ଲାଗିଲା ଆଉ ଗଜପତି ରାଣୀଙ୍କଠାରୁ ଗୁରୁଦକ୍ଷିଣା ଭାବେ ପାଇଥିବା ରାଣୀ ଉଆସ ଅଧୁନା ବଡ଼ ଓଡ଼ିଆ ମଠ ବୋଲି ଯାହାକୁ କୁହନ୍ତି କୁ ପରିତ୍ୟାଗ କରି ସ୍ୱର୍ଗଦ୍ୱାର ସନ୍ନିକଟ ମହୋଦୀ ତୀରରେ ସହସ୍ତରେ ଝାଟି ମାଟିର କୁଡ଼ିଆଟିଏ ନିର୍ମାଣ କରି ଅତି ବଢ଼ି ଧ୍ୟାନରତ ହେଲେ ସମୁଦ୍ର ଲହଡ଼ି କୂଳରେ ବା ଲହ କୁଟୀରଟି ବାରମ୍ବାର ଭାଙ୍ଗି ଯାଉଥାଏ ମାତ୍ରେ ପରମ ବିଷ୍ଣୁ ଭକ୍ତ ଅତିଭଡ଼ିଙ୍କ ପ୍ରାର୍ଥନା ତଥା ଅନୁରୋଧକ୍ରମେ ସାତ ଲହଡ଼ି ମଠ ବୋଲି ତା ନାମକରଣ କରାଯାଇଥିଲା ବା ସାତ ଲହଡ଼ା ପର୍ଯ୍ୟନ୍ତ ରତ୍ନାକର ଘୁଞ୍ଚିଗଲେ ଏବେ ମଧ୍ୟ ସାତ ଲହଡ଼ି ମଠ ଏହି ପରମ ବିଷ୍ଣୁଭକ୍ତ ବ୍ରହ୍ମଚାରୀ ସନ୍ତଙ୍କ ଭକ୍ତି ଭାବରେ ସ୍ୱାକ୍ଷର ବହନ କରି ଦଣ୍ଡାୟମାନ ରହିଛି ଆପଣମାନେ ଗଲେ ଦର୍ଶନ କରିପାରନ୍ତି ଓଡ଼ିଆ ଜାତିର ତଥା ଓଡ଼ିଆ ଭାଷାର ଗର୍ବଗୌରବ ସ୍ୱାଭିମାନ ସରଳ ପ୍ରାଣ ଓଡ଼ିଆ ବୈଷ୍ଣବ ସନ୍ଥ ତଥା ସ୍ୱନିର୍ମିତ ନିର୍ମିତ ସାତ ଲହଡ଼ି ମଠ ପ୍ରାଙ୍ଗଣରେ ପନ୍ଦରଶହ ଷଡ଼ଚାଳିଶ ମସିହା ମାଘ ଶୁକ୍ଳ ସପ୍ତମୀ ମଧ୍ୟାହ୍ନରେ ବ୍ରହ୍ମଲିନ ହେଲେ ଆ ପ୍ରତି ଓଡ଼ିଆ ପାଇଁ ଛାଡ଼ି ଦେଇ ଗଲେ ତାଙ୍କ ଶ୍ୱାସ ପ୍ରଶ୍ଵାସରେ ଭରି ରହିଲା ଭକ୍ତିଭାବ ଧାରଣା ବାକ୍ଷରୀ ଭାଗବତ ଗ୍ରନ୍ଥ ଯାହା ଓଡ଼ିଆ ଭାଷାର ଇଯାବତ ମାନଦଣ୍ଡ ओडिया जातिर आध्यात्मिकता तथा भाषार उन्नति कल्पे चली गले अति बढी श्री कृत भागवत महापुराण रो आज ये पवित्र जन्म दिवस ओडिया र पुरपल्ली रे घरे घरे परिचित भागवत मनुष्य जहाँकि असत्य रु सत्य धर्म रु धर्म एवं भक्ति रु भाव रे आकर्षित करे मोर समस्त बंधु भाई भाइ म अनुरोध समस्त घरे घरे भागवत पाठ गरु निज मन रे अहंकार अहङ्कारको दुरेई कृष्ण हरी प्रेम रे समर्पण हे मनु चरण चरणे समर्पित करत कर्तिक मासर श्रीमंदिर बेढारे कल्पवटमूळ जण शास्त्रज्ञ पंडित संस्कृत भाषा रचित भागवतर पारायण करू अर्थ सरल संस्कृत भाषा व्याख्या करू फळर अपेक्षाकृत शास्त्र ज्ञान अधिकारी मुष्टीमय समेत जनता भागवतर भाव तत्व रस उपभोग करुले कुसा साधारण जनता अगम्य अबोध ତେଣୁ ତଥାପି କେତେଜଣ ଭାଗବତର ହସ ପିପାସୁ ନରନାରୀ ସେଠାରେ ନୀତି ବସୁଥିଲେ କାର୍ତ୍ତିକର ଶେଷ ପାଞ୍ଚ ଦିନ ପବିତ୍ର ପଞ୍ଚୁକ ବ୍ରତ ପାଳନ କରିବା ପାଇଁ ହଜାର ହଜାର ପୁଣ୍ୟକାମୀ ବିଧବା ସ୍ତ୍ରୀ ଲୋକ ମଧ୍ୟ ସେଠାରେ ବସି ଭାଗବତ ଶୁଣୁଥିଲେ ବୁଝନ୍ତୁ ବା ନ ବୁଝନ୍ତୁ ଭଲ ଭାବରେ ବୁଝିପାରୁଥିବା ଭକ୍ତଗଣ ପରମାନନ୍ଦ ଲଭୁଥିଲେ ଦଶମ ସ୍କନ୍ଦରୁ ଶ୍ରୀକୃଷ୍ଣଙ୍କର ପବିତ୍ର ବାଲ୍ୟଲୀଳା ଓ ମଧୁର ରାସଲୀଳା ପ୍ରସଙ୍ଗରେ ଭାଗବତ ପ୍ରେମ ଭକ୍ତିରେ ଉଲ୍ଲସିତ ତଥା କାରୁଣ୍ୟ ବିଗଳିତ ସ୍ୱରରେ କେହି କେହି କ୍ରନ୍ଦନରତା ହେଉଥିଲେ ତେବେ ବୁଝିବାକୁ ଅସମର୍ଥ ସେହି ଜନତାଙ୍କ ମଧ୍ୟରେ ଥିଲେ ଜଣେ ଦିବ୍ୟ ଭାବର ସପିପାସିନୀ ଆତ୍ମହବତୀ ମାତ୍ର ହତାଶୀ ମହିଳା ଆତ୍ମଗ୍ଲାଣୀର ଆଖିରୁ ତାଙ୍କର ବହୁଥିଲା ଧାରଧାର ଅଶ୍ରୁ ସ୍ନେହମୟୀ ମାର ବିଷାଦରେ ଭାରାକ୍ରାନ୍ତ ମୁହଁ ଆଖିର ଲୋତକ କାତର କଣ୍ଠ ଛପି ରହିପାରିନଥିଲା ଏକମାତ୍ର ଗେହ୍ଲା ପୁଅଠାରୁ ଆଉ ମଣିଷ ଜୀବନ ପାଇଁ ଯଦି ରାମ କି କୃଷ୍ଣଙ୍କ ଭାବ ଜାଣି ନ ପାରିଲି ତେବେ ଏ ଜୀବନ କ'ଣ ବୃଥା ମରିବା ଆଗରୁ ଭଗବାନ ଶ୍ରୀକୃଷ୍ଣଙ୍କର ମଧୁର ଲୀଳା ଟିକିଏ ଶୁଣନ୍ତି ଏ ଆତ୍ମା ପବିତ୍ର ଟିକେ ହୋଇଯାଆନ୍ତା ଆରେ ବାପରେ ଭାଗବତ ପୁରାଣ ପରା ସବୁଠାରୁ ଉତ୍ତମ ଶାସ୍ତ୍ର ସେତକ ଟିକେ ମୁଁ ବୁଝିପାରିଲା ପରେ ମୋ ଭାଷାରେ ଶୁଣାନ୍ତୁ ନାହିଁ କମଳ କଣ୍ଠରେ କହିଲେ ଜଗନ୍ନାଥକୁ ମା ପଦ୍ମାବତୀ ଗମ୍ଭୀର ହୋଇ ମା'ର ଅନ୍ତର ବେଦନା ଶୁଣୁଥିଲା ପୁଅ से जुब अस्पु भा, अस्पु भा मा र आकांक्षा दिव्य आकाङ्क्षा वेदज्ञ पंडित जुव ब्राह्मणी देखि पाउँदा सारा ओडिसार मुक जनतार अन्तर र अन्तर्ध्वनि सङ्गप्त अभिस्पार रूप गोट अस्पुहा अस्पुहवती ओडिया भाषा साहित्यर स्वर्णमय सौभाग्य को डाकि आण आ समग्र ओडिया जातिर प्रतिनिधि रूपे जन ज्ञानी सन्थ तत्वदर्शी वैष्णव ଯୁବକର ସ୍ୱର୍ଜନ ପ୍ରତିଭାକୁ ଅନୁପ୍ରାଣିତ କଲା ଯାହା ଓଡ଼ିଆ ବ୍ୟାସ କହିଲେ ଅତୃପ୍ତି ହେବ ନାହିଁ ଅତି ବଡ଼ି ଜଗନ୍ନାଥ ଦାସ ସେଦିନ ସାରା ଦିବସ ସାରା ରାତି ଗୋଟିଏ ଘରେ କବାଟ କିଣି ଲେଖନୀ ଓ ତାଳପତ୍ର ଧରି ବସି ରହିଲା ଯୁବକଟି ଆଉ ଉତ୍କଳ ଭାରତୀଙ୍କର ଅଦୃଶ୍ୟ ଆଶିଷ ତାର ଲେଖନୀ ମଧ୍ୟରେ ସଞ୍ଚରିତ ହୋଇ ଉଠିଲା ପରଦିନ ଶୁଭ ଓଷା କାଳରେ ଯୁବକ ଜଣକ ମାଆଙ୍କୁ ଡାକି ଶୁଣାଇଲା ଲଳିତ ললিত মধুরা তীর মধুর গভীর অন্তর্ধ তথা মহান তত্ত্বময় সজনা নিজ মা ভাষার মাতৃভাষায় অগণিত ওড়িয়াঙ্ ভাষায় শ্রীমদ্ভাগবত্ন নমী নিংহরণ অনাদি পরম কারণ সকল বেদ হয়ে বৃহ ଫଳ ଫଳିଲେ ଅନ୍ତରୀ ତହୁଁ ଝରିଲା ସୁଧା ଝର ସୁଜନେ ମିଶି ପାନ କରୁ ଏଇ ସୁଧାମୟ ସୁଲଳିତ ପଦ ଗୁଡ଼ିକ ଶୁଣୁ ଶୁଣୁ ସେଇ ବିଧବା ମାଟିର ଅନ୍ତର ଥରି ଉଠିଲା ଏକ ଅଜଣା ମହାଭାବର ସ୍ପନ୍ଦନରେ ଦୁଇ ଆଖୁରୁ ଝରି ପଡ଼ିଲା ଦିବ୍ୟ ପ୍ରେମାନୁଭୂତିର ମଧୁର ବିଧୁର ସୁଧାରା ଧନ୍ୟ ସେ ମା ଆହୁରି ଧନ୍ୟ ସେ ପୁଅ ଆଉ से दिन से दिनर सभ सकालटी था समग्र ओडिया ओडियातिर साहित्य संस्कृति एक महान स्मरणीय प्रस्फुटन र सकाल सही सर्जना ओडिया भागवत परिणत ओडिया हुलाडिया सर्वभाव चिन्ता उद्रेककारी अनबद्य भाषा संपद समग्र ओडिया एक सर्व जनग्राह्य भाषा आउँ महान् जुवक जनक बनिगले सर्वजनादृत औ सर्वजनमान्य अतिभरि जगन्नाथ दास ओडिया माटी ओियामाटी गुंजरी तहला तो अपूर्व सुधार भक्ति भक्तिर धारा से ही बनी ओडिया बनीगलाड़िय प्राण स्पंदन जीवन जीवनपाय प्रतीक्षित आलोक ओड़िया सर्वाधिक वंचित तो प्रियतम काव्य आऊ पंडित जगन्नाथ दास हो गले प्रियकविओं सबुठ प्रियतम तो इष्ट देवता जगन्नाथ पी सबु प्रियतम तो इष्ट कवि रहीगले ओर हृदय चीर स्मरणीय सदा पूजनीय सदा वंदनीय हो व्यास भगवान आसन ले आ ये भागवत जे पुराण साक्षाते विष्णुर निर्माण जे हरि सर्ववाप महिमा त्यरन्तरे से प्रभु परम पुरुष ताहार महिमा अवशेष ओ नमो भगवते वासुदेवाय परम शास्त्र भागवत अभ्यास गरुथ्यो नित्य नमस्ते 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 जनता जनारदन गोस्वामी जि आपण म भयो लाग भागवत र को समस्त कर्ण गोचर निश्चित कुण्ठावोधन भेयर टिए गरे चैनल चेल्क जब सब्सक्राइब करना से देखुम पूर्वक प्रोत्साहन पूर्वक दयापूर्वक सब्सक्राइब एवं लाइक कर मतामत प्रतिदान करेंगे जय जगन्नाथ